ଶାଲିନୀ କହୁଛି, ତୁମର ଦୁଇ ବୋହୂ ଗୋଟିଏ ପୁଅ ପାଇଁ ଲଢ଼େଇ କରୁଛନ୍ତି। ମେଘା କହୁଛନ୍ତି, ମୋର ଦୁଇଟି ବୋହୂ ନୁହେଁ, ଗୋଟିଏ ବୋହୂ, ସେ ହେଉଛି ମଲ୍ଲିକା, ଆଉ କେହି ନୁହନ୍ତି। ବାକି ରହିଲା ସେ ଆଦ୍ୟାର କଥା, ନା ସେ ଆଦ୍ୟା ସାଙ୍ଗରେ ଆମର କିଛି ଘରର କିଛି ସମ୍ପର୍କ ଅଛି, ନା ଆନ୍ସଙ୍କ ଜୀବନରେ ଜାଗା ଅଛି। ତେଣୁ ତା ବିଷୟରେ କିଛି କହିବାର, ଚିନ୍ତା କରିବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ମେଘା ମ୍ୟାମ୍। ମନେ ମନେ ଭାବୁଛି ମଲ୍ଲିକା, ଆନ୍ସଙ୍କ ପାଇଁ ବ୍ରତ ଅଧିକାର କେବଳ ମୋର। ଆଦ୍ୟା ଆନ୍ସର ସ୍ତ୍ରୀ ହେବାର ସବୁ ଭ୍ରମକୁ, ଚେଷ୍ଟାକୁ ଶେଷ କରିଦେବି ବୋଲି ଭାବୁଛି। ରକ୍ଷା ସୂତ୍ର ବାନ୍ଧିବା ସମୟରେ ମଲ୍ଲିକା ନିଜର ଚୁଡ଼ିକୁ ଭାଙ୍ଗି ଆଦ୍ୟାର ଆଗରେ ପକାଇ ଦିଏ। ସେହି ସମୟରେ ଆଦ୍ୟା ପାଦରେ ଲାଗିଯାଏ ଚୁଡ଼ିଟି। ପାଦରେ ଲାଗିଲା ପରେ ଆଦ୍ୟା ଚିତ୍କାର କରନ୍ତି ଓ ଆନ୍ସ ଆଦ୍ୟା ବୋଲି ଦୌଡ଼ି ଆସନ୍ତି। ଆନ୍ସ ଆସୁଥିବା ବେଳେ ରହ ଆନ୍ସ ବୋଲି ମେଘା ତାଙ୍କୁ ଅଟକାଇଛନ୍ତି ଓ ତୁ କୁଆଡ଼େ ଯାଉଛୁ ବୋଲି କହିଛନ୍ତି। ଆନ୍ସ କହନ୍ତି, ଆଦ୍ୟା ଗୋଡ଼ରେ ରକ୍ତ ବାହାରୁଛି ମା। ମେଘା କହନ୍ତି, ତୋ କଣ ହେଇଗଲା ସେଠୁ? ତୁ ମଝିରେ ପଡ଼ିବାର ଲୋକ କିଏ? ଆଦ୍ୟା ଏତେ ରକ୍ତ ବାହାରୁଥିବା ପରେ ବି ପରିକ୍ରମ ପୁରା କରନ୍ତି କେତେ କଷ୍ଟରେ। କିନ୍ତୁ ମଲ୍ଲିକା ପରିକ୍ରମ କରୁଥିବା ସମୟରେ ପବିତ୍ର ବନ୍ଧନ ଛିଡ଼ିଯାଏ। ନନା ପୁରା ମନା କରିଦିଅନ୍ତି ମଲ୍ଲିକାକୁ, ଆଉ ପରିକ୍ରମ କରିପାରିବୁନି ବୋଲି। ସେଠିକା ଲୋକମାନେ ଆଦ୍ୟାକୁ ଖୁବ୍ ପ୍ରଶଂସା କରନ୍ତି, ଏତେ କଷ୍ଟରେ ପରିକ୍ରମ ପୁରା କଲା ବୋଲି। ଆଜିର ଏପିସୋଡକୁ ଏଇଠି ରଖୁଛୁ ଫ୍ରେଣ୍ଡସ୍। ନେକ୍ସଟ ପାର୍ଟରେ ଜାଣିବା ଆଦ୍ୟାକୁ କେମିତି ମାରିବା ପାଇଁ ଚେଷ୍ଟା କରୁଛି ମଲ୍ଲିକା।